ଆଣ୍ଠୁ ଗଣ୍ଠି ବି ଯନ୍ତ୍ରଣା ହୁଏ ଏଇ ସମୟରେ, ତ ଯେଉଁମାନେ ବୟସ୍କ ଲୋକ ଯେଉଁମାନଙ୍କର ପୂର୍ବରୁ ଆମେ ଜାଣିଛୁ ବୟସ ବଢ଼ିଲେ ତାଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହୁଏ, ତ ଡେଙ୍ଗୁ ହେଲେ ସେମାନଙ୍କ ପାଇଁ ଆଉ ଟିକେ କ୍ରିଟିକାଲ ବା ଡିଫିକଲ୍ଟ ହୁଏ, ତ ସେମାନଙ୍କୁ କ'ଣ ସଜେଷ୍ଟ କରିବେ, ତାଙ୍କ ପରିବାର ଲୋକଙ୍କ ଦାୟିତ୍ୱ କ'ଣ ଯେଉଁମାନଙ୍କ ଓଲ୍ଡ ଏଜ୍ରେ ବି ଡେଙ୍ଗୁ ହୁଏ ଯେଉଁମାନଙ୍କୁ? ଯେମିତିକି ମୁଁ କହିଲି କି ଯେତେ ଶୀଘ୍ର ହେଇପାରେ, ଯଦି ଗୋଟେ ଫିଚର ଆସିବ କି ବହୁତ ହାଇଗ୍ରେଡ୍ ପର୍ଯ୍ୟନ୍ତ ଫିଭର ଯିବ 105 ଡିଗ୍ରୀ ପର୍ଯ୍ୟନ୍ତ, ତା ସହିତ ପୁରା ହାଡ଼ ଭଙ୍ଗା ମାନେ ଫ୍ରାକ୍ଚର ଟାଇପ୍ ପେନ୍ ଆସିବ, ତ ସେଇଟା ଡିଫରେନ୍ସିଏଟ୍ କରିବ ଆପଣଙ୍କର ଅଲଗା ଆଣ୍ଠୁ ଗଣ୍ଠି ଜନିତ ରୋଗକୁ। ବୟସ୍କ ଲୋକମାନଙ୍କୁ ଯେଉଁ ରୋଗ ହୁଏ ଯେଉଁଟାକି ରିମାଟଏଡ୍ ଆର୍ଥରାଇଟିସ୍ କି ଅଷ୍ଟିଭ ଆର୍ଥରାଇଟିସ୍, ସେଥିରେ କ'ଣ ହୁଏ ମୋଷ୍ଟଲି ଅର୍ଲି ମର୍ଣ୍ଣିଂ ଆଉ ଇଭିନିଂ ଏଇ ଦୁଇଟା ଟାଇମ୍ରେ ଆପଣଙ୍କର ଜଏଣ୍ଟ ଷ୍ଟିଫନେସ୍ ଆସିବ କି ଜଏଣ୍ଟ ପେନ୍ ଆସିବ। କିନ୍ତୁ ଡେଙ୍ଗୁର ଫିଭର ଯେଉଁଟା ଡେଙ୍ଗୁ ଫିଭରରେ ଯେଉଁ ଜଏଣ୍ଟ ପେନ୍ ହେବ ସେଇଟା ଆପଣଙ୍କର ଦିନ ସାରା ପରସିଷ୍ଟ କରିବ। ଇଭନ୍ ଆପଣ ପାରାସିଟାମଲ୍ କି କୌଣସି ପେନ୍ କିଲର୍ ନେଲେ ବି ସେଇଟା ରିଲିଫ୍ ହେବନି, ତ ସେମିତି ଆପଣ ଡିଫରେନ୍ସିଏଟ୍ କରିପାରିବେ। ଯଦି କୌଣସି ଓଲ୍ଡ ଏଜ୍ ଲୋକ ତାଙ୍କୁ ଡେଙ୍ଗୁ ଏବଂ ଜଏଣ୍ଟ ପେନ୍ ଭଳିଆ ଫିଚର୍ସ ଆସୁଛି, ତେଣୁ ରାଦର ଦେନ୍ ତାଙ୍କୁ ଆମେ କିଛି ଓଭର ଦ କାଉଣ୍ଟର ଯେଉଁଟା ଆମେ ଆଣିକି ଦେଇଦେଲେ ଗୋଟେ ବ୍ରୁଫେନ୍ କି କ'ଣ ମାନେ କିଛି ଗୋଟେ ଏସିକ୍ଲୋଫେନ୍ କିଛି ଗୋଟେ ଆମର ଯେଉଁ ନର୍ମାଲି ମେଡିସିନ୍ ଷ୍ଟୋର୍ସରେ ଆଭେଲେବଲ୍ ରହୁଛି ସେଇ ମେଡିସିନ୍ ଦେଲେ ଆକ୍ଚୁଆଲି ଡେଙ୍ଗୁ ଫିଭରରେ କମ୍ପ୍ଲିକେସନ୍ ବେଶୀ ହେଇଯାଏ। କାରଣ ଡେଙ୍ଗୁରେ ଅଲରେଡ଼ି ଆମର ପ୍ଲେଟଲେଟ୍ କାଉଣ୍ଟ କମ୍ ରହିକି ହେମରେଜ୍ ବା ଅଧିକ ଇଣ୍ଟର୍ନାଲ୍ ବ୍ଲିଡ଼ିଂର ରିସ୍କ ଥାଏ, ତେଣୁ ସେଇ ସବୁ ମେଡିସିନ୍ ନ ଦେଇକି ଆମେ ତାଙ୍କୁ ଡକ୍ଟରଙ୍କ ପାଖକୁ ଯେତେ ଶୀଘ୍ର ହେଇପାରେ ନେଇଯିବ। ଓକେ ମ୍ୟାମ୍, ପ୍ଲେଟଲେଟ୍ କମିଗଲେ, ଯଦି ଇମିଡିଏଟ୍ ଜଣଙ୍କର ପ୍ଲେଟଲେଟ୍ କମିଯାଉଛି, ଆମେ ଦେଖିଛୁ ଯେ ଗାଁ ଗହଳିମାନଙ୍କରେ ଅମୃତଭଣ୍ଡା ପତ୍ର ବାଟିକି ଦିଅନ୍ତି ଇମିଡିଏଟ୍ ପ୍ଲେଟଲେଟ୍ ନର୍ମାଲ୍ ପୋଜିସନ୍କୁ ଆସିବା ପାଇଁ, ତ ପ୍ରକୃତରେ ମାନେ ଏଇଟା ସବୁ ଜଷ୍ଟିଫାଏ କି ମାନେ ଯେଉଁମାନେ ଅମୃତଭଣ୍ଡା ପତ୍ରକୁ ବାଟିକି ଦେବା ନା ନାଇଁ ଇମିଡିଏଟ୍ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ? ଆକ୍ଚୁଆଲି ପ୍ଲେଟଲେଟ୍ କାହିଁକି କମେ ଡେଙ୍ଗୁରେ ସେଇଟା ଜାଣିବା ବହୁତ ଜରୁରୀ। ସେଥିପାଇଁ ତ ପ୍ରଥମେ ଡେଙ୍ଗୁ ଭାଇରସ୍ କ'ଣ କରେ ନା, ଆମ ହାଡ଼ ଭିତରେ ଯେଉଁ ହାଡ଼ ରସ ଥାଏ ତାକୁ କୁହାଯାଏ ବୋନ୍ ମ୍ୟାରୋ, ତାକୁ ସପ୍ରେସ୍ କରେ, ତ ସେଥିପାଇଁ ଆମର ପ୍ଲେଟଲେଟ୍ କାଉଣ୍ଟ କମେ। ତା ସହିତ ଆଉ ଗୋଟେ କାରଣ ହେଉଛି ପେରିଫେରିରେ ଆମର ଯେଉଁ ବ୍ଲଡ଼୍ରେ ଯେଉଁ ଯେତିକି ପ୍ଲେଟଲେଟ୍ ଅଛି ଡେଙ୍ଗୁ ଭାଇରସ୍ ତାକୁ କ'ଣ କରେ ନା ଇମ୍ୟୁନ୍ ସିଷ୍ଟମ୍କୁ ଆକ୍ଟିଭେଟ୍ କରେଇକି ଡାଇରେକ୍ଟଲି ସେ ପ୍ଲେଟଲେଟ୍ ଗୁଡ଼ାକୁ ମାରେ, ତ ସେଥିପାଇଁ ଏଇଟା ଗୋଟେ ସ୍ପଣ୍ଟେନିୟସ୍ ପ୍ରୋସେସ୍। ଯେତେବେଳେ ଡେଙ୍ଗୁ ଭାଇରସ୍ର ଲୋଡ଼୍ କମି କମି ଆସିବ ୱିଥ୍ ଟାଇମ୍, ମନକୁ ମନେ ଆମର ପ୍ଲେଟଲେଟ୍ ରିଜେନେରେଟ୍ ହୋଇପାରିବ। ତ ସେଥିପାଇଁ ଯଦି ପ୍ଲେଟଲେଟ୍ କାଉଣ୍ଟ କାହାର 10,000 ତଳକୁ ପଳାଇ ଆସିଲା ଯେଉଁଟାକି ବହୁତ କ୍ରିଟିକାଲ୍ ସିଚୁଏସନ୍, ସେ ଟାଇମ୍ରେ ପେସେଣ୍ଟ ହସ୍ପିଟାଲକୁ ଯାଇକି ତାକୁ ବ୍ଲଡ଼୍ ଟ୍ରାନ୍ସଫ୍ୟୁଜନ୍ କି କ'ଣ ଏମିତି ଦେଲେ ହିଁ ସେ ରିକଭର୍ କରିପାରିବ। କିନ୍ତୁ ଏଇ ଯେଉଁ ପପାୟା ଲିଭ୍ସ କି କେତେ ଜଣ କହୁଛନ୍ତି ତୁଳସୀର ପତ୍ର ଏସବୁ ଜିନିଷ ଦେଲେ ମାନେ କିଛି ତାର ଷ୍ଟଡିଜ୍ ହିସାବରେ କିଛି ସେମିତି ବେନିଫିଟ୍ ଆସେନି, କାରଣ ଏଇଟା ପ୍ଲେଟଲେଟ୍ ଜେନେରେଟ୍ କରିବ ବୋଲି କିଛି ଥିଓରି ନାହିଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।